ଗୋଟିଏ କଥା ସବୁବେଳେ ମନେ ରଖିବେ ଦର୍ଶକ ବନ୍ଧୁ, ଯଦି କୌଣସି ନିର୍ଦ୍ଦୋଷ ମନୁଷ୍ୟକୁ ଆପଣ ଗୋଟିଏ ଥାପଡ଼ ବି ମାରୁଛନ୍ତି, ତେବେ ସେଇ ଥାପଡ଼ଟି ଆପଣଙ୍କ ପାଖକୁ ନିଶ୍ଚିନ୍ତ ଆସିବ। ମୁଁ ଆପଣଙ୍କୁ ଏକ କାହାଣୀ ଶୁଣାଉଛି, ଆପଣ ନିଶ୍ଚିନ୍ତ ଭାବେ ବୁଝିପାରିବେ ଯେ ପ୍ରକୃତରେ ସତ୍ୟଟା କ'ଣ। ଦିନେ ଏକ କମ୍ପାନୀରେ ମାଲିକ ବସିଥାନ୍ତି ପୁରା କ୍ରୋଧରେ। ପାରିବାରିକ ସମସ୍ୟା ହେତୁ ସେହି କମ୍ପାନୀରେ ଜଣେ କର୍ମଚାରୀ କିଛି କାମ ବିଷୟରେ ଆଲୋଚନା କରିବାକୁ ଆସିଲେ, କିନ୍ତୁ ମାଲିକ ଜଣକ କ୍ରୋଧଭରା ହୋଇ ଅଛନ୍ତି। ଯେତେବେଳେ ଆଲୋଚନାର ପ୍ରସଙ୍ଗ ଆରମ୍ଭ ହୋଇଛି, ମାଲିକ ଜଣକ କିଛି ନ ବୁଝି ମନକୁ ଯାହା ଆସିଲା ଗାଳିଗୁଲଜ କରିବାକୁ ଲାଗିଲେ ଆଉ ବେଜ୍ଜତି କରି କର୍ମଚାରୀକୁ ବାହାରି ଯିବାକୁ କହିଲେ। ବିଚରା କର୍ମଚାରୀ ଜଣକ କ୍ରୋଧ ଜରଜର ହୋଇ ଘରେ ପହଞ୍ଚିଲେ। ଘରେ ପହଞ୍ଚିବା ମାତ୍ରେ ପତ୍ନୀଙ୍କ ଉପରେ କ୍ରୋଧ ସୁଝାଇ ଦେଲେ। ପତ୍ନୀ ଜଣକ ସ୍ୱାମୀଙ୍କ କଥା ନ ବୁଝିପାରି କ୍ରୋଧିତ ହୋଇଯାଇ ବଡ଼ ପୁଅକୁ ଏକ ଶକ୍ତ ଥାପଡ଼ଟିଏ ମାରିଲେ ଆଉ ବଡ଼ ପୁଅ ଜଣକ କାନ୍ଦିବାକୁ ଲାଗିଲା। ଠିକ୍ ସେହି ସମୟରେ ସାନ ଭାଇ ଆସି ପହଞ୍ଚିଲା। ସେ ବଡ଼ ଭାଇକୁ ପଚାରିଲା, ତୁମେ କାହିଁ କାନ୍ଦୁଛ? ବଡ଼ ଭାଇ ଜଣଙ୍କ କ୍ରୋଧିତ ଅବସ୍ଥାରେ ଥାଏ। ସେ କିଛି ନ ବୁଝି ସାନ ଭାଇକୁ ମାରିବାକୁ ଲାଗିଲା। ବିଚରା ସାନ ଭାଇ ଜଣଙ୍କ ବହୁତ ନିରୀହ, ନା ସେ ବାପାଙ୍କୁ ମାରିପାରିବ ନା ସେ ମାଆଙ୍କୁ ମାରିପାରିବ। ସେ ବାହାରକୁ ଯାଇ କ୍ରୋଧ ଜରଜର ଅବସ୍ଥାରେ ଏକ ଜାଗାରେ ବସିଗଲା। ଠିକ୍ ସେହି ସମୟରେ ଏକ କୁକୁରଟି ଆସି ଭୁକିବାକୁ ଲାଗିଲା। ସାନ ଭାଇ କ୍ରୋଧିତ ଅବସ୍ଥାରେ ଏକ ପଥର ଉଠାଇ କୁକୁର ଉପରକୁ ମାରିଲା। କୁକୁରଟି କ୍ଷତ ବିକ୍ଷତ ହୋଇ ଧାଇଁବାକୁ ଲାଗିଲା। କିଛି ବାଟ ଗଲା ପରେ ଏକ ଗୁଣ୍ଡା ଚରିତ୍ରର ବ୍ୟକ୍ତି ବସିଥାଏ। ସେ କୁକୁରଟି ଯାଇ ସେ ବ୍ୟକ୍ତି ଜଣକୁ କାମୁଡ଼ି ଦେଲା। ସେ ଗୁଣ୍ଡା ଜଣକ ରାଗି ଯାଇ କୁକୁରଟିକୁ ଗୋଡ଼ାଇବାକୁ ଲାଗିଲା। ସେ ରାସ୍ତା ଦେଇ ସେହି ମାଲିକ ଗାଡ଼ି ମଧ୍ୟ ଆସୁଥାଏ। ଏମାନଙ୍କ ଦୌଡ଼ା ଦାପଡ଼ା ଦେଖି ମାଲିକ ନିଜ ଭାରସାମ୍ୟ ହରାଇ ବସିଲା ଆଉ ସେ ଗୁଣ୍ଡା ଦେହରେ ଗାଡ଼ିଟିକୁ ବାଡ଼େଇ ଦେଲା। ଆଉ ତାପରେ ସେ ଗୁଣ୍ଡା ଜଣକ ମାଲିକକୁ ଖୁବ୍ ମାଡ଼ ମାରିଲା। ଦର୍ଶକ ବନ୍ଧୁ, ଏ କାହାଣୀର ଉଦ୍ଦେଶ୍ୟ ଏହିକି ଯେ ଆପଣ ଯଦି କୌଣସି ନିର୍ଦ୍ଦୋଷ ମନୁଷ୍ୟକୁ ଥାପଡ଼ଟିଏ ବି ଭୁଲରେ ମାରି ଦେଉଛନ୍ତି, ତାହେଲେ ଦିନେ ନା ଦିନେ ଆପଣ ସେହି ଥାପଡ଼ ନିଶ୍ଚିନ୍ତ ଖାଇବେ। କାହିଁକି ନା ଭଗବାନ ସବୁ ଦେଖୁଛନ୍ତି ଆଉ ଭଗବାନଙ୍କ ପାଖରେ କେହି ବି ଖସିଯିବେ ନାହିଁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଯଦି ଆମ ବାର୍ତ୍ତାଟି ଆପଣଙ୍କୁ ଭଲ ଲାଗିଛି, ଯଦି କିଛି ନୂଆ ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଆପଣଙ୍କ ଭାବନାକୁ ପରିବର୍ତ୍ତନ କରିବାକୁ ଆମର ପ୍ରଚେଷ୍ଟା। ଧନ୍ୟବାଦ।